परंपरा लगी तो सांग मैंने समस्त दिखते आम पूर्वपुरुष परंपरा रही है मेला चलती तो नागा नृत्य आप समस्त देखी पारे तो ये गाँव पूरा परंपरा रही तो यहाँ वर्ष को थे हम तो आम आज मेरु तो खाली हूँ दंड संक्रांति पणा संक्रांति यहाँ मेरु मेरु नागा नृत्य पूरा चलती नागा नृत्य पूरा चलती तो नागा नाच भी चलती तो
ତ ମେରୁ ଯାତ୍ରା ଆମ ଗାଁ ପଟୁଆଳ ଆସୁଛି ଠାକୁର ଗାଧେଇ ଯିବା ପାଇଁ ପୁରା ଗାଧେଇ ଗଲା ପରେ ପୁଣି ପଣା ଠାକୁର ଏବେ ଗାଧେଇ ଚାଲିଲେ ପୋଖରୀ କି ତ ପୋଖରୀ ଗାଧେଇବେ ଗାଧେଇକି ଆସିଲା ପରେ ପୁଣି ଠାକୁରଙ୍କର ବହୁତ ରୀତିକାନ୍ତି ଅଛି ବହୁତ ରୀତିନୀତି ଅଛି ଦଣ୍ଡ ଠାକୁର ପଣା ସାରିବେ ଠାକୁର ସୁନ୍ଦର କି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା ତାହେଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି ରହିଲି ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆପଣ ସବୁ ଦେଖିପାରିବେ ଆମେ ଠାକୁର ଏବେ ଗାଧେଇକି ଆସିଲେଣି ତ ଠାକୁର ଆମର ସ୍ୱାଗତ ପାଇଁ ଏବେ ବାଣ ଲାଗିଲା ବାଣ ଗୋଟେ ପରେ ଗୋଟେ ଫୁଟିବ ବାଣ ଏବେ ଲାଗିଛି ଆମର ଠାକୁର ଏବେ ଗାଧେଇ ପୁରା ପଳେଇ ଆସୁଛନ୍ତି ପୁରା ପ୍ରଶାସନ ସହିତ ଆମର ଠାକୁର ଆସୁଛନ୍ତି ତ ଆପଣମାନେ ଦେଖୁଥିବେ ବାଣ ଫୁଟିଲା ଚାଲିଲା ଗୋଟେ ପରେ ଗୋଟେ ଆମର ଚାଲିଲା ବାଣ ଲାଗିଲା ସ୍କାଏ ସଟ୍ ଲାଗିଛି ଠାକୁର ଆମର ପୁରା ପ୍ରଶାସନ ସହିତ ପୁରା ଆସୁଛନ୍ତି ସ୍କାଏ ସଟ୍ ପୁରା ଲାଗିଛି ଠାକୁର ପୁରା ଗାଧେଇକି ପଳେଇ ଆସିବ ତ ଭାଇ ଆମର ବାଣ ଫୁଟେଇବା ପୁରା ବହୁତ ବ୍ୟସ୍ତ ଅଛନ୍ତି ଠାକୁର ଗାଧେଇକି ଆସୁଛନ୍ତି ଭାଇ ପୁରା ଆମର ଦୌଡ଼ ଦେଇଛି ବାଣ ଫୁଟେଇବାରେ ମାନେ ଛୋଟ ଛୁଆ ହେଇଛନ୍ତି ଭାଇ ଏପଟେ ବି ଠାକୁରଙ୍କୁ ସ୍ୱାଗତ ପାଇଁ ଆମର କୁମ୍ପି ଲାଗିଲାଣି ଠାକୁର ପୁରା ଗାଧେଇକି ପ୍ରଶାସନ ସହିତ ଆସୁଛନ୍ତି ଠାକୁର ପୁରା ସ୍ୱାଗତ ଚାଲିଛି ସାଇଡ୍ କର ସାଇଡ୍ କର ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଠାକୁର ଏବେ ଗାଧେଇକି ପୁରା ଆସୁଛନ୍ତି ମୁଁ ପୁରା ଭିଡ଼ିଓ ଦେଖନ୍ତୁ ଦଣ୍ଡ ଠାକୁର ଆମର ଗାଧେଇକି ଆସିଲେଣି
ଠାକୁରଙ୍କର ମନ୍ଦିର ପରିକ୍ରମା ସରିଗଲା ବା ବେଢା ପରିକ୍ରମା ସରିଗଲା, ଠାକୁରଙ୍କର ଦଣ୍ଡ ଖେଳ ଚାଲିଛି। ଆପଣମାନେ ଲୋକମାନେ ବି ହରିବୋଲ ଏଇଟା ଆମ ଗାଁର ପରମ୍ପରା, ଠାକୁରଙ୍କ ଦଣ୍ଡ ଖେଳ। तो प्रभु ठाकुर दंड ठाकुर दंड खेल सरीगला। दंड खेल सरला ठाकुर सब दंड मान सब पणा पणा सारे पणा सरला सब निज कार्य करेंगे। तो सांग मैंने मुझे देखे ठाकुर बेढ़ा परिक्रमा चलते बेढ़ा परिक्रमा सरला ठाकुर दंडे खेले। दंडे खेलना टाइम सरला देखो दीपर पूरा ओम चित्र रही। दीपर ओम चित्र चलला ठाकुर पूजा जना चलती। ठाकुर पूजा जना सरला दंड मान सब पणा सारे। ठाकुर पणा सरला दंड यात्रा हम कि मैंने बेसी आकर्षक दीपर पूरा ओम चित्र होती। तो यहाँ आम गाँ पिला सब आम क्लब पिला सब मिसिक कर 5-10 मिनट टाइम लगला बनवाई। पूरा ठाकुर पूजा भी चलती।